ଅନର୍ସକୁ ଜାଣିଛି ଯେ ଡିରେକ୍ଟର ଅଛନ୍ତି ଫିଲ୍ମ ତାଙ୍କର ଆଗର ପୂର୍ବ କାମ ବି ଦେଖିଥିଲେ ଅନ୍ତରୀଣ ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ରେ କିଛିଟା ଆୱାର୍ଡ଼ ପାଇଥିଲା ଭଲ ମେକିଂ ଥିଲା ତାଙ୍କର ତ ମନୋଜଙ୍କର ବି ଟ୍ରେଲର ଯେତେବେଳେ ଦେଖିଲି ମୋତେ ଇମ୍ପ୍ରେସିଭ୍ ଲାଗିଲା କିଛି ଇଣ୍ଟରେଷ୍ଟିଂ ଲାଗିଲା ବିକାଶ ସାର୍ ଅଛନ୍ତି ଏଥିରେ ଅଶ୍ୱିନ ଅଛି ମଧୁମିତା ଅଛନ୍ତି ଭଲ ଭଲ ଆକ୍ଟର୍ସ ଅଛନ୍ତି ଆଉ ଦେବ ବି ଅଛି ତ ମୋତେ ଦେଖିକି ଇମ୍ପ୍ରେସିଭ୍ ଲାଗିଥିଲା ଟ୍ରେଲରଟା ତ ଆଶା କରୁଛି ଭଲ ହେଇଥିବ କାରଣ କନସେପ୍ଟଟା ମୋତେ ଟିକିଏ ଯେଉଁ କହୁଛନ୍ତି ଟିକିଏ ମାଇଣ୍ଡ ବେଣ୍ଡିଂ ଟିକିଏ ଆପଣଙ୍କୁ ମାନେ ନିଜ ମାଇଣ୍ଡ ଲଗେଇକି ସିନେମାଟିକୁ ଦେଖିବାକୁ ପଡ଼ିବ ସେଇ ଟାଇପ୍ର ସିନେମା ଭଳିଆ ଲାଗୁଛି ଉଚ୍ ଦ ୱେଲକମ୍ ଚେଞ୍ଜ ବିକଜ୍ ଓଡ଼ିଶାରେ ଆମେ କ'ଣ ସ୍ପୁନ୍ ଫିଟିଙ୍ଗର ଅଭ୍ୟାସ ରହିଯାଇଛି କି ଅଡିଏନ୍ସକୁ କି ଆପଣ ଡିଟେଲ୍ରେ ସବୁ ଦେଖେଇବେ କହିବେ ସେଭଳିଆ ଅଭ୍ୟାସ ରହିଯାଇଛି ତ ଟିକିଏ ଯଦି ଆପଣ ଅଡିଏନ୍ସକୁ ଏନଗେଜ୍ କରିବେ ଥ୍ରୁ ମାନେ ସମଥିଙ୍ଗ ଇଣ୍ଟେଲେକ୍ଚୁଆଲ୍ ସମଥିଙ୍ଗ ଟିକିଏ ଟ୍ୱିଷ୍ଟ ସହିତ କି କିଛି ଯେଉଁଥିରେ ଆପଣଙ୍କୁ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ ତ ଭଲ ଲାଗିବ ଦେଖିବା ପାଇଁ ମୋତେ ଲାଗିଛି ତ ଟ୍ରେଲର୍ଟି ଭଲ ଲାଗିଛି ହୋପ୍ଫୁଲି ଫିଲ୍ମଟି ଭଲ ହେଇଥିବ ଅଲ୍ ଦ ବେଷ୍ଟ ଟୁ ଦ ଏଣ୍ଟାୟର୍ ଟିମ୍ ମୁଁ ମାନସକୁ ଜାଣିଛି ଯେ ଡିରେକ୍ଟର ଅଛନ୍ତି ଫିଲ୍ମ ତାଙ୍କର ଆଗର ପୂର୍ବ କାମ ବି ଦେଖିଥିଲେ ଅନ୍ତରୀଣ ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ରେ କିଛିଟା ଆୱାର୍ଡ଼ ପାଇଥିଲା ଭଲ ମେକିଂ ଥିଲା ତାଙ୍କର ତ ମନୋଜଙ୍କର ବି ଟ୍ରେଲର ଯେତେବେଳେ ଦେଖିଲି ମୋତେ ଇମ୍ପ୍ରେସିଭ୍ ଲାଗିଲା କିଛି ଇଣ୍ଟରେଷ୍ଟିଂ ଲାଗିଲା ବିକାଶ ସାର୍ ଅଛନ୍ତି ଏଥିରେ ଅଶ୍ୱିନ ଅଛି ମଧୁମିତା ଅଛନ୍ତି ଭଲ ଭଲ ଆକ୍ଟର୍ସ ଅଛନ୍ତି ଆଉ ଦେବ ବି ଅଛି ତ ମୋତେ ଦେଖିକି ଇମ୍ପ୍ରେସିଭ୍ ଲାଗିଥିଲା ଟ୍ରେଲରଟା ତ ଆଶା କରୁଛି ଭଲ ହେଇଥିବ କାରଣ କନସେପ୍ଟଟା ମୋତେ ଟିକିଏ ଯେଉଁ କହୁଛନ୍ତି ଟିକିଏ ମାଇଣ୍ଡ ବେଣ୍ଡିଂ ଟିକିଏ ଆପଣଙ୍କୁ ମାନେ ନିଜ ମାଇଣ୍ଡ ଲଗେଇକି ସିନେମାଟିକୁ ଦେଖିବାକୁ ପଡ଼ିବ ସେଇ ଟାଇପ୍ର ସିନେମା ଭଳିଆ ଲାଗୁଛି ଉଚ୍ ଦ ୱେଲକମ୍ ଚେଞ୍ଜ ବିକଜ୍ ଓଡ଼ିଶାରେ ଆମେ କ'ଣ ସ୍ପୁନ୍ ଫିଟିଙ୍ଗର ଅଭ୍ୟାସ ରହିଯାଇଛି କି ଅଡିଏନ୍ସକୁ କି ଆପଣ ଡିଟେଲ୍ରେ ସବୁ ଦେଖେଇବେ କହିବେ ସେଭଳିଆ ଅଭ୍ୟାସ ରହିଯାଇଛି ତ ଟିକିଏ ଯଦି ଆପଣ ଅଡିଏନ୍ସକୁ ଏନଗେଜ୍ କରିବେ ଥ୍ରୁ ମାନେ ସମଥିଙ୍ଗ ଇଣ୍ଟେଲେକ୍ଚୁଆଲ୍ ସମଥିଙ୍ଗ ଟିକିଏ ଟ୍ୱିଷ୍ଟ ସହିତ କି କିଛି ଯେଉଁଥିରେ ଆପଣଙ୍କୁ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ ତ ଭଲ ଲାଗିବ ଦେଖିବା ପାଇଁ ମୋତେ ଲାଗିଛି ତ ଟ୍ରେଲର୍ଟି ଭଲ ଲାଗିଛି ହୋପ୍ଫୁଲି ଫିଲ୍ମଟି ଭଲ ହେଇଥିବ ତ ଅଲ୍ ଦ ବେଷ୍ଟ ଟୁ ଦ ଏଣ୍ଟାୟର୍ ଟିମ୍